ଖାଲି ପକେଟ୍ରେ ବୁଲୁଥିବା ଗୋଟେ ପୁରୁଷ କେହି କେବେ ତା ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରନ୍ତିନି, କିନ୍ତୁ ତାକୁ ଦେଖେଇ ଶିଖେଇକି ବହୁତ ପ୍ରକାର କଥା କୁହନ୍ତି କି ତାର ଇନକମ୍ ନାହିଁ କିମ୍ବା ସେ ଇନକମ୍ କରିପାରୁନି, କିନ୍ତୁ ପରିସ୍ଥିତି ବୁଝିବା ପାଇଁ କେହି ଚେଷ୍ଟା କରନ୍ତିନି। କୌଣସି ପୁରୁଷକୁ ନା କେବେ ପସନ୍ଦ ହିଁ ନୁହେଁ କି ଯେ ସେ ଖାଲି ପକେଟ୍ରେ ବୁଲିବ ଆଉ କାହା ପାଖରେ ହାତ ପତେଇବ, କିନ୍ତୁ ପରିସ୍ଥିତି ଆଉ ପରିବେଶ ଏମିତି ଗୋଟେ ଜିନିଷ ଯେଉଁଟାକି ତାକୁ ଏସବୁ କରିବା ପାଇଁ ବାଧ୍ୟ କରିଦେଇଥାଏ। ଆଉ ସେଇ ଜାଗାରେ ଗୋଟେ ପୁରୁଷଟେ ହାରି ଯାଇଥାଏ। କିଛି କ୍ଷେତ୍ରରେ ଏମିତି ଅଛି ଯେଉଁମାନଙ୍କର କି ଘର ଲୋକ ହିଁ ସପୋର୍ଟ କରନ୍ତିନି କିଛି କରିବା ପାଇଁ। ଯଦି ପୁଅର ଗୋଟେ ଇନକମ୍ ବନ୍ଦ ହେଇଯାଇଛି କିମ୍ବା ତା ବିଜନେସ୍ରେ କିଛି ଲସ୍ ହେଇଛି ନା, ଆଉ ସାହାଯ୍ୟ କରିବା ବଦଳରେ ତାକୁ କମେଣ୍ଟ ମାରନ୍ତି। ସେଇ କ୍ଷେତ୍ରରେ ମୁଁ ଗୋଟେ କଥା କହିବି ଭାଇମାନେ, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, କେବେ ଧୈର୍ଯ୍ୟ ହାରନ୍ତୁ ନାହିଁ। ଦେଖିବେ ଦିନଟି ଏମିତି ଆସିବ, ସେଦିନ ଆପଣ ଯାହା ଚାହିଁବେ ନା ଆପଣଙ୍କ ମନ ମୁତାବକର ଜିନିଷ ହେବ। କେବଳ ଧୈର୍ଯ୍ୟ ରଖନ୍ତୁ, ଅନ୍ୟମାନଙ୍କ କଥାରେ ନା ଆଦୌ ଗୁରୁତ୍ୱ ଦିଅନ୍ତୁନି, କାହିଁକି ନା ଏ ଦୁନିଆରେ ନା ସବୁଦିନ ସମାନ ନଥାଏ।